মা মোর মাটি মোর জগৎ সিংহপুর জগৎ সিংহপুর এই মোর ঘর এই পরিবার এই পরিবার মা মোর মাটি মোর জগৎ সিংহপুর। ମୁଁ ରାଜା ତୁ ମନ୍ତ୍ରୀ, ମୁଁ ଶାଶୁ ତୁ ବୋହୂ। ଶାଶୁ ମା ତମର କଣ ହେଇଛି? ତମେ କଣ ରାଜା ମନ୍ତ୍ରୀ ଶାଶୁ ବୋହୂ କଲଣି? ଆଉ ତମେ ତ ଉତ୍ସବରେ ତ ହସିପାରୁନ, ଏ କୁକୁଡ଼ା ବେଳେ କାହିଁକି ହସୁଛ? ଠିକି ମୁଁ ବି ଅଡିସନରେ ଯିବି ମ, ଏଥିରେ ଶାଶୁ ମାନଙ୍କର ବି ଅଡିସନ ଅଛି। ସତରେ ସତରେ ଚାଲ ଶାଶୁ ମା ଆମେ ମିଶିକି ଡ୍ୟାନ୍ସ ପ୍ରାକ୍ଟିସ କରିବି। ହଁ ତୁ ସେଇ କଥା କହିବି।